ଆଜି ଥିଲା ଧନୁ ସଂକ୍ରାନ୍ତି ଆଉ ଆଜିର ପୂଜା ପାଇଁ ମୁଁ କାଲି ରାତିରୁ ଯାଇକି ଧନୁ ମୁଆଁ କିଣି ଆଣିଥିଲି ଆଉ ଠାକୁରଙ୍କ ପାଇଁ କିଛି ବସ୍ତ୍ର। ଆଉ ସେଇ ଦୋକାନରେ ଦେଖନ୍ତୁ ଏତେ ସୁନ୍ଦର ସୁନ୍ଦର ସବୁ ଠାକୁରଙ୍କର ଜିନିଷ ଥିଲା। ଆଉ ମୋତେ ତ ଠାକୁରଙ୍କ ଜିନିଷ ଦେଖିଲେ ବହୁତ ଭଲ ଲାଗେ ଆଣିବା ପାଇଁ, ହେଲେ ମୋର ଏସବୁ କ'ଣ ଦରକାର। ତାପରେ ମୁଁ ରାତିକରୁ ଉଠି ଗାଧୁଆ ପାଧୁଆ ସାରି ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି ଧନୁ ମୁଆଁ। ଆଉ ତାପରେ ମୁଁ ଟିକେ ମନ୍ଦିର ପଳେଇଥିଲି। ଠାକୁରଙ୍କ ଦର୍ଶନ ସାରି ମୁଁ ଘରକୁ ଆସିଲି। ଘରକୁ ଆସିବା ପରେ ବଂଶର ପାପା କହିଲେ ଆଜି ଉପମା ଡାଲମା କର। ମୁଁ କହିଲି ହଉ ଟିକେ ମୋତେ ସାହାଯ୍ୟ କର। ତାପରେ ସେ ଶାଗ ଥିଲା, ସେ ଶାଗକୁ ସେ ବାଛି ଦେଲେ ଆଉ ମୁଁ ମୋର ଉପମା ଡାଲମା କରିଦେଲି। ଆଉ ସକାଳୁ ସକାଳୁ ଦେଖନ୍ତୁ ଏତେ ସୁନ୍ଦର ଖରା ହେଉଛି ଆଉ ବଢ଼ିଆ ଲାଗୁଛି ଖରାରେ ଠିଆ ହେଇକି ରୋଷେଇ କରିବାକୁ। ତାପରେ ମୁଁ ଉପମା ଡାଲମାକୁ ଟିକେ ନେଇକି ତାଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ନିଜେ ଖାଇନେଲି। ପୁଅ ମୋର ସ୍କୁଲରୁ ଆସିଗଲା, କହିଲା ମମ୍ମି ଆଜି ସ୍କୁଲରେ ମ୍ୟାମ୍ ମୋତେ ସାନ୍ତା କ୍ଲାସ୍ ଶିଖେଇଛନ୍ତି। ମୁଁ କହିଲି ହଉ ଦେଖିବା ବାବା ତମେ ଟିକେ କର, କେମିତି କଲ ମୁଁ ବି ଟିକେ ଦେଖେ। ମୋ ପୁଅର ସାନ୍ତା କ୍ଲାସ୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ କହିବେ ଆଉ ସେ କେମିତି କରିଛି। ତାପରେ କହିଲା ମମ୍ମି ଆହୁରି ବି ମ୍ୟାମ୍ ରାଇମ୍ସ ଶିଖେଇଛନ୍ତି। ମୁଁ କହିଲି ହଉ ବାବା ଟିକେ କୁହ। 10 little fingers, 10 little toes, 2 little ears, and 1 little nose, two little lights that seem so bright, 1 little mouth to kiss mother good night.